ଅଛନ୍ତି, ସାଧୁ ସନ୍ଥ, ଗୁରୁ ଭାଇ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ସମସ୍ତ ଠାକୁରଙ୍କୁ ପ୍ରାଣଠୁ ଅଧିକ ଭଲ ପାଉଥିବା ସମସ୍ତ ମା ମାନେ, ବାବୁମାନେ, ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଅନନ୍ତ କୋଟି ପ୍ରଣାମ। ଏ ଅହେତୁକ କୃପା ଜୀବ ଉପରେ ବ୍ରହ୍ମଙ୍କର, ଠାକୁରଙ୍କର ସେ ରୂପକୁ ଦେଖିଲେ ସତେ ଯେମିତି ଲାଗେ ଠାକୁରଙ୍କ ସହିତ ଆମର ଜନ୍ମ ଜନ୍ମର ସମ୍ପର୍କ। ମତେ ଲାଗେ, ଆପଣଙ୍କୁ ବି ନିହାତି ଲାଗୁଥିବ। ନହେଲେ କେତେବେଳେ ଆପଣ କେବେ ବି ଏଠି ଆସିପାରିନଥାନ୍ତେ, ଠାକୁରଙ୍କର ଆଶ୍ରିତ ହୋଇପାରିନଥାନ୍ତେ। ଅନେକ ସନ୍ଥମାନେ, ସାଧୁମାନେ ସଂସାରକୁ ଆସିଛନ୍ତି। ଅନେକ ସମ୍ପ୍ରଦାୟ ସୃଷ୍ଟି ହେଇଛି। 21 ପ୍ରକାର ସନ୍ନ୍ୟାସୀ ସମ୍ପ୍ରଦାୟ, ନାଗା, ଆଲୋଖିଆ, ଜଙ୍ଗଲୀ, ଅଘୋରୀ, ଅର୍ଦ୍ଧବାହୁ, ନଖି, ଠାରେଶ୍ୱରୀ, ପଞ୍ଚତପା, ମୌନବ୍ରତୀ, ସରସଜ୍ଜା, କରାଲିଙ୍ଗୀ, ଫରାରୀ, ଅନ୍ତଗତ, ବୁଦଡ଼, ସୁତଳ, ଚାତଡ଼, ବୁକଡ଼, ଘରବଡ଼ି, ସ୍ୱତଙ୍ଗୀ, ଦଶନାମୀ, ଦାଦୁପନ୍ଥୀ, ନାନପନ୍ଥୀ, ହଂସ, ପରମହଂସ, ସରସ୍ୱତୀ, ଯୋଗୀ, ସନ୍ନ୍ୟାସୀ, କୌପୁନୀଧାରୀ, ଇଏ ସବୁ ସନ୍ଥମାନଙ୍କର ସମ୍ପ୍ରଦାୟ। କିନ୍ତୁ ସମସ୍ତ ସାଧକ ଆସିଛନ୍ତି ସଂସାରକୁ। କିଏ କହିଛନ୍ତି ଇଷ୍ଟବୃତ୍ତି କର, କିଏ କହିଛନ୍ତି କାହିଁକି। ତେଣୁ ସମସ୍ତ ସାଧନା ଠାକୁର ଆମ ପାଇଁ ସାରି ଦେଇଛନ୍ତି। ୟାଠୁ ଆଉ ମହାଭାଗ୍ୟ କ'ଣ ଅଟେ? ଠାକୁର ଆସିବା ପୂର୍ବରୁ 500 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ, ଭବିଷ୍ୟ ମାଳିକା ଗ୍ରନ୍ଥରେ, "ବ୍ରହ୍ମ ଅବତରୀ ମାନବ ରୂପରେ ମର୍ତ୍ତ୍ୟରେ କରିବେ ଲୀଳା, ଜୟ ଗୁରୁ ନାମ ମୁଖ ଉଚ୍ଚାରିବେ, ଭକତଙ୍କ ହେବ ମେଳା, ଭକତଙ୍କ ହେବ ମେଳା।" ଦିନେ ସମୟ ଆସିବ, ବ୍ରହ୍ମ ଅବତରିବେ ମାନବ ରୂପରେ ଆଉ ମର୍ତ୍ତ୍ୟରେ ଲୀଳା କରିବେ। ଆଉ ସେ ଲୀଳାଚଳର ଧାମ ପାଲଟିଯିବ ମହାଲୀଳା କ୍ଷେତ୍ର। ଆଜି 100 ବର୍ଷ ଆମେ ପାଳନ କରୁଛୁ ଠାକୁରଙ୍କର କୁଟୀରର ପ୍ରବେଶ। ତ ପୁଣି ମଧ୍ୟ ମହାପୁରୁଷ ଲେଖିଛନ୍ତି, "ନଳିନୀ କାନ୍ତ ଯେ ନାମ ବହିଥିବ, ଚିହ୍ନି ନ ପାରିବେ କେହି, ଗୁରୁ କୃପା ଲଭି ମୁକତି ସେ ଦବ, ନିଗମ ଆନନ୍ଦ ବୋଲାଇ।" ସଂସାର ଭିତରେ ଯିଏ ତାଙ୍କୁ ଧରିବ, ମୁକ୍ତି ସୁନିଶ୍ଚିତ, ଫାଇନାଲ ବୋଲି ବିଚାର କରନ୍ତି। କାହିଁକି ନା ଏବେ କଳିଯୁଗରେ ଗୁରୁ ତତ୍ତ୍ୱ, ଗୁରୁ ପରମ୍ପରା, ଗୁରୁଙ୍କ ପ୍ରତି ଭଲ ପାଇବା ଆସ୍ତେ ଆସ୍ତେ ଲୋପ ହେଇଯାଉଛି। କିନ୍ତୁ ଯଦି ଠାକୁର ମହାରାଜ ନ ଆସିଥାନ୍ତେ ସଂସାରକୁ, ଆମେ ଏ ଭାବଧାରା କୋଉଠୁ ପାଇଥାନ୍ତେ? କୋଉଠି ଏ ସ୍ନେହ, କୋଉଠି ଏ ମମତା, କୋଉଠି ଏ? ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବୁଥିବେ, "ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର।" ଆଉ ପ୍ରକୃତରେ ଯେତେ ତାଙ୍କୁ ଦେଖିଲେ ନିଜର ନିଜର ଭଳି ଆପଣଙ୍କୁ ନିଶ୍ଚିନ୍ତ ଅନୁଭବ ହେଉଥିବ। ଏ କିଛି ଦିନ ତଳେ ସମୁଦ୍ର ବେଳାଭୂମିରେ ଗୁରୁ ଶିଷ୍ୟ ଦୁଇ ଜଣ ବୁଲୁଥାନ୍ତି। ହଠାତ୍ ଶିଷ୍ୟ କହିଲା, "ଗୁରୁଦେବ, ପ୍ରବଳ ଜୋରରେ ଭୋକ ହେଲାଣି, କ'ଣ କରାଯିବ?" ଗୁରୁଦେବ କହିଲେ, "ବ୍ୟସ୍ତ ହନା, ମୁଁ ତା ବ୍ୟବସ୍ଥା କରୁଛି।" ଏଇ ସମୟରେ ଗୁରୁଦେବ କହିଲେ, "ରହ, ରହ, ରହ, ଟଙ୍କା 500 ମିଳିଗଲା।" ଶିଷ୍ୟ କହିଲା, "ଗୁରୁଦେବ, ଆପଣ କ'ଣ ପାଇଲେ?" ଗୁରୁଦେବ କହିଲେ, "ନା, ନା, ନା, ବଡ଼ ବୋଟରେ ମରା ହେଇଛି, ସମୁଦ୍ରରେ ଯିଏ ବୁଡ଼ି ଯାଉଥିବ ତାକୁ ଯଦି ଉଦ୍ଧାର କରିବା, ଟଙ୍କା 500 ମିଳିବ, ଆମର ଖାଇବା ବନ୍ଦୋବସ୍ତ ହେଇଗଲା।" ଶିଷ୍ୟ କହିଲା, "ଗୁରୁଦେବ, ଆପଣଙ୍କୁ ମାନିବାକୁ ପଡ଼ିବ, ସେଇଥିପାଇଁ ମୁଁ ଶିଷ୍ୟ, ଆପଣ ଗୁରୁଦେବ। ହେଲେ କିଏ କେତେବେଳେ ବୁଡ଼ିବ, ଆମେ ଉଦ୍ଧାର କରିବା, ଟଙ୍କା 500 ପାଇବା, ୟା ଦେହରେ ପ୍ରାଣ ରହିବ ତ?" ଗୁରୁଦେବ କହିଲେ, "ମୂର୍ଖଟା ତୁ। ଆରେ, ତୋ ପାଖରେ ଦିଟା ଗାମୁଛା, ମୋ ପାଖରେ ଦିଟା ଗାମୁଛା, ତାକୁ ଗଣ୍ଠି କର, ବାନ୍ଧେ, ଦଉଡ଼ି ବଳ, ମୁଁ ଯାଉଛି ବୁଡ଼ିବାକୁ। ଏଇ ସମୟରେ ମୁଁ ଯେତେବେଳେ ବୁଡ଼ିଯିବି, ତୁ ସେତେବେଳେ ଗାମୁଛା ପକେଇବୁ, ମତେ ଉଦ୍ଧାର କଲୁ, ଲୋକ ଘେରିଯିବେ, 500 ଟଙ୍କା ପୁରସ୍କାର, ତୋର 100, ମୋର 400, ଗଲା କାମ ଶେଷ।" ଏଇ ସମୟ ଭିତରେ ଗୁରୁ ଗଲେ ବୁଡ଼ିବା ପାଇଁ। ଶିଷ୍ୟ ଅପେକ୍ଷା କଲା, ଗୁରୁ କେତେବେଳେ ବୁଡ଼ିବେ। ଏଥରକ ଗୁରୁ ଭିତରେ ବସି ଜୋରରେ ଚିଲେଇବାକୁ ଲାଗିଲେ, "ଆରେ ଶିଷ୍ୟ, ମିଛି ମିଛିକା ବୁଡୁ ବୁଡୁ ସତରେ ବୁଡ଼ିଗଲି ରେ, ଆରେ ଉଦ୍ଧାର କର।" ଶିଷ୍ୟ ମାଲୋ କାହିଁକି ଶୁଣନ୍ତା? ସେମିତି ଅପେକ୍ଷା କରିକି ବସିଛି। ଗୁରୁଦେବ କହିଲେ, "ଆରେ, ତୋର ପଛେ 400, ମୋର ପଛେ 100, ଏଥରକ ମତେ ବଞ୍ଚା, ଆରେ ସତରେ ବୁଡ଼ିଗଲି।" ଶିଷ୍ୟ କହିଲା, "ଗୁରୁଦେବ, ଆପଣ ଉପର ବୋର୍ଡ ପଢିଛନ୍ତି, ତଳ ବୋର୍ଡ ପଢିନାହାନ୍ତି। ଉପର ବୋର୍ଡରେ ଲେଖା ହେଇଛି, ସମୁଦ୍ରରେ ଯିଏ ବୁଡ଼ି ଯାଉଥିବ ତାକୁ ଉଦ୍ଧାର କଲେ ଟଙ୍କା 500 ମିଳିବ। ହେଲେ ମୁଁ ତଳ ବୋର୍ଡ ପଢିଲି, ଲେଖା ହେଇଛି ସମୁଦ୍ରରୁ ଶବ ଉଦ୍ଧାର କଲେ 5000 ମିଳିବ। ତେଣୁ ମୁଁ ଅପେକ୍ଷା କରିଛି ଗୁରୁଦେବ, ଆପଣ କେତେବେଳେ ଶବ ହେବେ, ମୁଁ ଉଦ୍ଧାର କରିବି।" ଏବେ କଳି ଯୁଗରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, "ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଲେ ଲୁଚିବେ ନା ଲୁଚିବେ ଯାଇ।" କିନ୍ତୁ ଏ ଯୋଉ ରୌଦ୍ର ତାପ ଖରା, ମୋ ମାଟି ହଉଛି ଆଜ୍ଞା ଯଶୋବନ୍ତଙ୍କ ପୀଠ ଜଗତସିଂହପୁର ମାଟି। ମହାପୁରୁଷ ଯଶୋବନ୍ତ ଲେଖିଥିଲେ, ଏମିତି ସମୟ ଆସିବ ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଏ ରୌଦ୍ର ତାପରେ ମଧ୍ୟ ଠାକୁରଙ୍କୁ ଅନେଇ ଆପଣ ସବୁ ଯେମିତି ଇଏ ସମସ୍ତ ଦୁଃଖକୁ ଯେମିତି ଭୁଲି ଯାଉଛନ୍ତି, ଇଏ ଗରମକୁ ଭୁଲି ଯାଉଛନ୍ତି, ପ୍ରେମରେ ବସିଛନ୍ତି। କାହିଁକି ନା ସିଏ ହଉଛନ୍ତି ପ୍ରେମର ସ୍ୱରୂପ। ଆଉ ପ୍ରେମର ସ୍ୱରୂପଙ୍କ ପାଖରେ ବସିଲେ ଦୁଃଖ ବା କୋଉଠୁ ଆପଣ ଅନୁଭବ କରିପାରିବେ? ତ କହିବାର କଥା, କାହିଁକି ଏ କଥା କହୁଛି, ଠାକୁରଙ୍କୁ ନେଇକି ଅନେକ ଅନୁଭବ ଅନୁଭୂତି ମୁଁ ସାଉଁଟିଛି। ଅନେକ ଜାଗା ମୁଁ ପରିଭ୍ରମଣ କଲିଣି। ଆପଣମାନେ ଟିଭିରେ ଅଧମକୁ ଦେଖିଥିବେ, କିନ୍ତୁ ଆପଣମାନଙ୍କୁ ଦେଖିବାର ସୁଯୋଗ ଠାକୁର ମହାରାଜ ପ୍ରଦାନ କରିଛନ୍ତି। ଆଉ କହିବାର କଥା, ନିଶ୍ଚିନ୍ତ ଭାବରେ ଏ କଳିଯୁଗ ଭିତରେ ଠାକୁର ଏମିତି ଜଞ୍ଜାଳ ଭିତରେ ଜୀବକୁ ପୂରେଇ ଦିଅନ୍ତି, ଏହା ଗୋଟିଏ ମଧ୍ୟ ଭ୍ରମ। ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର ତୁମେ, ସକାଳୁ ସଞ୍ଜ ଲାଗିଛି ମୁହିଁ ପ୍ରଭୁ ତ ସେଇ କାମେ କାମେ। ସକାଳୁ ଠାରୁ ସଞ୍ଜ ପର୍ଯ୍ୟନ୍ତ ଆମେ କେବଳ କାମ କାମରେ ଲାଗିଛେ, ଠାକୁରଙ୍କୁ ମନ ପକେଇବାକୁ ସମୟ କାହିଁ? କିନ୍ତୁ ପ୍ରଭୁ ଏଇଠି ଲୀଳାସ୍ଥଳୀ ବୋଲି କହିବ କରିବେ ବୋଲି 500 ବର୍ଷ ତଳରେ ଠାକୁରଙ୍କ ଆସିବା ପୂର୍ବରୁ ଆଉ ଏକ ପଦରେ ମଧ୍ୟ ମାଳିକାରେ ପ୍ରମାଣ ମିଳେ। ମହାପୁରୁଷ ଲେଖିଥିଲେ, ଲୀଳା ଚଳେ ରହି ଲୀଳା ସେ କରିବ, ସଂଘ ଶକ୍ତିର ପ୍ରତିଷ୍ଠା, ଆଉ ଉତ୍ତମ ମାନବ ଉତ୍ତମ ଗୃହସ୍ଥ ଏ ଦୁଇ କଥାରେ ନିଷ୍ଠା। ଠାକୁରଙ୍କର ଯୋଉ ନିଷ୍ଠା ବାଣୀ ରହିଥିଲା, ମହାପୁରୁଷ ତାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, ଠାକୁର ଆସିବେ ଜଗତକୁ ଆନନ୍ଦ ଦେବା ପାଇଁ, ଆଉ ଯେଉଁମାନେ ତାଙ୍କର ଆଶ୍ରିତ ହେବେ ସେମାନଙ୍କର ଉଦ୍ଧାର କରିବେ ମହାପ୍ରଭୁ ନିଶ୍ଚିନ୍ତ। ଆଉ ପ୍ରକୃତ ଭାବରେ ଦେଖିବାକୁ ଗଲେ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, କହିଲେ ଏମିତି ଏକ ବି ସମୟ ପୁଣି ଆସୁଛି, ପୁଣି ଯଦି ବ୍ରହ୍ମଙ୍କର ଦର୍ଶନ ପୁଣି ଥରେ ନିତ୍ୟ ଆପଣମାନେ ଠାକୁର ମହାରାଜ ଯଦି ସ୍ଥୂଳ ଶରୀର ତ୍ୟାଗ କରିଦେଇଛନ୍ତି ସତ, ହେଲେ ସୂକ୍ଷ୍ମରେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟ ମାଳିକା ପୁଣି ପ୍ରମାଣ ଦେଇଛନ୍ତି, ନିଶ୍ଚିନ୍ତ ଠାକୁର ପୁଣି ସ୍ଥୂଳ ଶରୀରରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ପୁଣି ଭକ୍ତମାନେ କୋଳାଗ୍ରତ କରିବେ। କହିଲେ ଦେଖିବୁ ଯଦି ସେହି ନୟନ, ଆଉ ନିଶ୍ଚିନ୍ତ ଭାବରେ ନିଗମାନନ୍ଦଙ୍କୁ କର ଦର୍ଶନ। ଅର୍ଥାତ୍ ସେ ନୟନ ପୂରେଇକି ଯଦି ଦେଖିବୁ, ନିଗମାନନ୍ଦଙ୍କର ଦର୍ଶନ ତୁ ପାଇବୁ। କେତେବେଳେ? ଅର୍ଦ୍ଧରାତ୍ରିରେ ନିଶା ଅର୍ଦ୍ଧରେ ପ୍ରକଟ ହୋଇବେ, ଭକ୍ତମାନଙ୍କୁ ସେହି ଯେ ଗୁରୁ ରୂପେ ତୋଷିବେ। ମହାପୁରୁଷ ମଧ୍ୟ ତତ୍ତ୍ୱବୋଧନୀ ମାଳିକାରେ ମଧ୍ୟ ଅନେକ ପ୍ରମାଣ ଦେଇଛନ୍ତି ଯେ ଠାକୁର ପୁଣି ଥରେ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ପୁଣି ଠାକୁର ମହାରାଜ ଆସିବେ। ଆଠାରୁ ଆନନ୍ଦ କଣ ହେଇପାରେ? ଆଉ ସମୟ ମଧ୍ୟ ଖୁବ ନିକଟତର ମା। ଆଉ ଯୋଉ ସମୟ ଭିତରେ ଗୁରୁ ଆଶ୍ରିତ ଛଡା ଜୀବନର କିଛି ଆଉ ଗତି ନାହିଁ। କାହିଁକି ନା ମହାପୁରୁଷ ନିଜେ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ଆଜ୍ଞା ସମୟ ନାହିଁ, ବେଳ ଆଗରୁ ଗୁରୁନାମ ଧର। ଅଚ୍ୟୁତ ମହାପୁରୁଷଙ୍କୁ ଶିଷ୍ୟ ରାମଦାସ ପ୍ରଶ୍ନ ପଚାରିଥିଲେ, କହିଲେ ଗୁରୁଦେବ, ଏ ଯୋଉ ଭୟଙ୍କର ସ୍ଥିତି, କଳିଯୁଗର କରାଳ ଗତି, ବାରମ୍ବାର ଯୁଦ୍ଧର ସୂଚନା, ମଣିଷ କର୍ମ ଜଞ୍ଜାଳ ଭିତରେ ଜଞ୍ଜାଳି ହେଇ ଠାକୁରଙ୍କୁ ଭୁଲି ଯାଉଛି, ଉଦ୍ଧାର କରିବ ହବା ବାଟ କଣ? ଠାକୁର ଲେଖିଛନ୍ତି, ଗ୍ରନ୍ଥର ନାଁ ଯାଇଫୁଲ ମାଳିକା, ଯାହା ମୋର ପରିଚୟ ଆପଣମାନେ ଦେଖିଛନ୍ତି ଯାଇଫୁଲ ମାଳିକାକୁ ଚ୍ୟାନେଲ ମାଧ୍ୟମରେ। ସିଏ କହିଲେ, ଗୁରୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାରଲୋ ଯାଇ ଫୁଲ, ଏଇ ସତ୍ୟ ବଚନ ମୋହର। ଗୁରୁ ନାମ କର ସାର। ଯିଏ ଗୁରୁ ନାମକୁ ସାର କରିଦେଇଛି, ସେ ସଂସାରରେ ଉଦ୍ଧାର ପାଇଯାଇଛି। ପୁଣି ମଧ୍ୟ କୁହାଯାଏ, କଳି ଶେଷ ସମୟ ଭିତରେ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ଶ୍ରୀ ଗୁରୁ ପ୍ରେମରେ। ସେ ସମୟ ପୁଣି ଆସୁଛି। ଲୋକ କହିଲେ ସବୁ ବଦଳି ଗଲେଣି। ନାଇଁ ଆଜ୍ଞା, ଇଏ କିଛି ଦିନ ତଳେ ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗ ଘରକୁ ଯାଇଥିଲା, ଆଉ କହିଲା, ଆରେ ଏ ସାଙ୍ଗ, ଜାଣିଛୁ, ମୋ ପୁଅକୁ ଯାହା ପଚାରିବି ମୋ ପୁଅ ତା ଉତ୍ତର ଦେଇଦବ। ମୋ ପୁଅ କେତେ ବଡ ବହୁତ ପାଠ ପଢିଲାଣି, ତୁ ଜାଣିଛୁ ନା? ପଚାରିଲୁ ତୋ ପୁଅକୁ। ସଙ୍ଗେ ସଙ୍ଗେ ତା ପୁଅକୁ ଡାକିଲା, କହିଲା ପୁଅ ଚତୁର୍ଥରେ ପାଠ ପଢୁଛି। ପଚାରିଲା, କହିଲା ଦେଖିବୁ ମୋ ପୁଅ ପଟକିନି ଉତ୍ତର ଦେଇଦବ। କହିଲା ଓଡିଶାର ରାଜଧାନୀ ପୁଅ କହିଦେଲୁ, ଅଙ୍କଲ ଶୁଣିବେ। ପୁଅ କହିଲା, ବାପା, ଓଡିଶାର ରାଜଧାନୀ ପରା କଟକ। ନା ଦେଖିଲେ ମୋ ପୁଅର ବୁଦ୍ଧିକୁ, 50 ଟଙ୍କା ଦେଇଦେଲା। ପୁଅ ଆନନ୍ଦରେ ଚାଲିଲା। ଏଇ ସମୟରେ ସାଙ୍ଗ କହିଲା, ତୁ ମୂର୍ଖ, ତୋ ପୁଅ ଆଉ ଗୋଟେ ମୂର୍ଖ। ଇରେ, ଓଡିଶାର ରାଜଧାନୀ ତ ଭୁବନେଶ୍ୱର, ତୋ ପୁଅ କହିଲା କଟକ, ତୁ 50 ଟଙ୍କା କଣ ଦେଇଦେଲୁ? କହିଲା, ସାଙ୍ଗରେ, ଆର ସପ୍ତାହରେ ପଚାରୁଥିଲି ବାଲେଶ୍ୱର କହୁଥିଲା, ଏଥରକ କଟକ ପର୍ଯ୍ୟନ୍ତ ଆଇଲାନି, ଆଉ ଭୁବନେଶ୍ୱର କେତେ ବାଟ? ତେଣୁ ଆର ସପ୍ତାହରେ ନିଶ୍ଚିନ୍ତ ସିଏ ଭୁବନେଶ୍ୱର କହିବ। କାହିଁକି ନା ସମୟ ପରିବର୍ତ୍ତନ, ସମସ୍ତେ ଗୁରୁ ଆଶ୍ରିତ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷକୁ ଲେଖିଥିଲେ। ଆଉ ଶଙ୍କର, ଆପଣ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ମଧ୍ୟ କହିଛନ୍ତି, "ଗୁରୁ ବିନା ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ।" ଗୁରୁ ବିନା ଭବ ସାଗରକୁ କେହି ବି ତରି ପାରିନାହାନ୍ତି। ତେଣୁ ଆମେମାନେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଛେ, ବେଳ ଆଗରୁ ଆମେ ଠାକୁର ମହାରାଜଙ୍କୁ ପ୍ରାପ୍ତି କରିଛେ। ଏଇ କେତେ ଜନ୍ମର ପୁଣ୍ୟ! ସତ୍ୟ ଯୁଗରେ ଠାକୁରଙ୍କ ସହିତ ଥିଲେ, ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ଥିଲେ, କଳି ଯୁଗରେ ଠାକୁର ଆସିଲେ, ଆମେ ତାଙ୍କ ସହିତ ଅଛୁ। ଇଏ କୋଟି ଜନ୍ମର ନିଶ୍ଚିନ୍ତ ଆମର ଭାଗ୍ୟ ବୋଲି ବିଚାର କରାଯାଏ। ନୀଳାଚଳ ଧାମ, ଇଏ ପୁଣ୍ୟ ମାଟି, ସ୍କନ୍ଦ ପୁରାଣ ଯାହାଙ୍କର ବର୍ଣ୍ଣନା କରି କରି ଥକି ଯାଆନ୍ତି। ମୋ ପିଲାବେଳେ ଇଏ ଅଧମ ଦିବାକର ଠାକୁରଙ୍କର ଆମ ପାଖ ଆଶ୍ରମକୁ ମୁଁ ଆଜ୍ଞା ଖାଇବା ପାଇଁ କେବଳ ଆଶ୍ରମକୁ ଯାଏ, ନିଗମାନନ୍ଦ ଆଶ୍ରମକୁ। ଛୁଆଟିଏ ହେଇଥିଲି। କାହିଁକି ନା ନାମାଚାର୍ଯ୍ୟଙ୍କର ନାମ, ମଧୁ ବାବାଙ୍କର ପ୍ରେମ ଆଉ ସତ୍ୟ ସାଇଙ୍କର ସେବା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦେବା ଆଉ ନେବା, ଅଭିରାମଙ୍କର ଭଜନ, ନିଗମାନନ୍ଦଙ୍କ ଭୋଜନ ବିଶ୍ୱରେ କେହି ଟପି ପାରିନାହାନ୍ତି। ତେଣୁ ସେଥିପାଇଁ ମୁଁ ଭୋଜନ ଆଶାରେ ଯାଏ। ଆଗେ ଯାଉଥିଲି ମା ଖାଇବା ଆଶାରେ, ଏବେ ଯାଉଛି ଟିକେ ପାଇବା ଆଶାରେ। କାଳେ ଟିକେ କୃପା ଗୁରୁଦେବ ଓଜାରି ଦେବେ, ତ ସେଇ ଆଶାରେ ଆଜ୍ଞା ଯାଉଛି। ତ ବଡ଼ ଆନନ୍ଦ ଲାଗିଲା, କହିବାକୁ ସମୟ ନାହିଁ। ଆଉ ଯାହା ହଉ, ବଡ଼ ପ୍ରଭୁଙ୍କ ଇଚ୍ଛା, ଆମର ସୁଧୀର ଭାଇ ଯିଏକି ଅନେକ ଶ୍ରଦ୍ଧାରେ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି। ମୁଁ ଏ ନିମନ୍ତ୍ରଣକୁ ଭାଇଙ୍କର ଭାବୁନି, ଭାବୁଛି ଠାକୁର ମହାରାଜଙ୍କର। ନୀଳାଚଳ ମାଟିରେ ଠାକୁରଙ୍କ କଥା କହିବା ବଡ଼ ବିଚିତ୍ର। ଆଉ ଇଏ ପୁଣି ଖାଇବା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମାଲୋ, ଗୋଟିଏ ନୁହଁ, ଦୁଇଟି ନୁହଁ, 56 ଭୋଗର ମାଲିକ ଜଗନ୍ନାଥ ବସିଛନ୍ତି, ତାଙ୍କ ପାଖକୁ ଗୁରୁଦେବ ଆସିଛନ୍ତି। କହିଲେ, ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡମ୍ବା, କାକରା, କାନ୍ତି, କେଳି, କୋରା, ଖଇଚୁଳ, ଖଜା, କ୍ଷୀରି, ଖିରିସା, କୁରୁମା, ଖେଚୁଡ଼ି, ଗଇଁଠା, ଛଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାରିଆ, ପିପୁରି, ଦଉଡ଼ା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ପେଣି, ବଡ଼ା, ପଳିପାମର, ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡୁ, ଲହୁଣିଆ, ଲକ୍ଷ୍ମୀଦାସ, ସରସ୍ୱତୀଆ, ହଂସ ବଲ୍ଲଭ। ଇଏ 56 ଭୋଗର ମାଲିକ ପାଖରେ ସେଇ ଖାଇବା ଠାକୁରର କଥା ଦ୍ୱିପଦ ମିଳିଛି ମତେ କହିବାକୁ, ମାନେ ମୁଁ ବଡ଼ ଭାଗ୍ୟ ବୋଲି ବିଚାର କରୁଛି। କେତେ ଜନ୍ମର ଠାକୁରଙ୍କର କୃପା! ଆମେମାନେ ଜୀବନରେ ଠାକୁରଙ୍କୁ କ'ଣ ମାଗିଛେ ନ ମାଗିଛେ ମୁଁ ଜାଣିନି, କିନ୍ତୁ ମୋ ବାପା ସବୁବେଳେ କହନ୍ତି, "ଦିବାକରରେ ଠାକୁରଙ୍କୁ ସବୁବେଳେ ଗୋଟିଏ କଥା ମାଗିବୁ, କଳି ଯୁଗରେ ହାତ ଗୋଡ଼ ଚଳୁଥାଉ ଥାଉ କେମିତି ଠାକୁର ନେଇଯିବେ।" କାହିଁକି ନା ଏଠି ସଂସାରଟା ଭାରି ସ୍ୱାର୍ଥପର। ଯେତେ ଯିଏ ଜ୍ଞାନର ଅଧିକାରୀ ହେଲେ ମଧ୍ୟ ହାତ ଗୋଡ଼ ଚଳୁଥିବା ଯେ ସମସ୍ତେ ନିଜର ହାତ ଗୋଡ଼ ଚଳିବା ବନ୍ଦ ହେଇଗଲେ କିଏ କାହାର ନିନ୍ଦାଟା ତୋ ଉପରେ ଆସିବନି, ନିନ୍ଦାଟା ଠାକୁରଙ୍କ ଉପରେ ଆସିବ। ଆଉ ବେଳେ ବେଳେ ଭକ୍ତକୁ ଏତେ କଷଟି ପଥରରେ ଠାକୁର କଷି ଦିଅନ୍ତି ଆଜ୍ଞା। କାହିଁକି ନା ସୁଖ ଦେଲେ କାଳେ ଭୁଲି ଯିବି ତୋତେ, ସୁଖ ଦେଲେ କାଳେ ଭୁଲି ଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି ହେ ଠାକୁର ମହାରାଜ, ମତେ କେତେ ତୁମେ ଭଲ ପାଉଛ, କେତେ ତୁମେ ଭଲ ପାଉଛ। କାଳେ ସୁଖ ଦେଲେ ତୁମକୁ ଭୁଲିଯିବି, ଜାଣି ଶୁଣି ମୋତେ ଦୁଃଖ ଗୁଡ଼ିକ ଉଜାଡ଼ି ଦଉଛ। ସେ ଦୁଃଖ ବି ଆନନ୍ଦ ମହାପ୍ରଭୁ, କାହିଁକି ନା ଏ ଦୁଃଖରେ ତୁମେ ଅଛ। ଦୁଃଖ ନାଶନ ଠାକୁର ନିଶ୍ଚିନ୍ତ ଅଛ। ଆଉ ସିଏ ନିଜେ କହିଛନ୍ତି, "ହେ ବତ୍ସ, ତୁମେ ନିଜକୁ ଯେତେ ପଣ୍ଡିତ ଜ୍ଞାନୀ ବୋଲି ଭାବ, ଚାବିକାଠି କିନ୍ତୁ ଶ୍ରୀଗୁରୁଙ୍କ ହାତରେ।" ଠାକୁର ନିଜ ବାଣୀରେ ଲେଖିଦେଇ ଯାଇଛନ୍ତି। ଆଉ ତୁମେ ଯେତେ ପଣ୍ଡିତ ଜ୍ଞାନୀ ଭାବିଲେ କ'ଣ ହେଲା, ତାଙ୍କ କୃପା ନହେଲେ କିଛି ହେଇପାରିବନି। ଚାବିକାଠିକୁ ସିଏ ଧରିଛନ୍ତି, ନଇଲେ ମଣିଷ ଅବାଟକୁ ପଳେଇ ଯାଇଥାନ୍ତୁ। ତେଣୁ ଏ ଠାକୁର କୃପା ସେତିକି କରିଥାନ୍ତୁ। ଏ ଜୀବରୂପୀ କଣ୍ଢେଇକୁ ସେ ନଚଉଛନ୍ତି। ଆଉ ଯେତେବେଳେ ମଣିଷ ମୁକାର ବୋଲି କହୁଛି, ମୋର ବୋଲି କହୁଛି, ସେତେବେଳେ ମାୟାରେ ହିଁ ପଡୁଛି। ଭାଗବତ ସେଇଥିପାଇଁ କହନ୍ତି, ଯାବତ ଗୁରୁ ଭୁଲି ଯାଆନ୍ତି, ତାବତ ମାୟାରେ ପଡ଼ନ୍ତି। ଯୋଉଦିନ ଜୀବ ଗୁରୁଙ୍କୁ ଭୁଲିଯାଏ, ସେଇଦିନ ସେ ବିଶାଳ ମାୟାରେ ପଡ଼ିଯାଏ। ତେଣୁ ଯାହା ହଉ, ଆଜି ମାୟାଧୀଶଙ୍କ ପାଖରେ ଆଜି ତାଙ୍କରି ଦି ପଦ କଥା ବଡ଼ ଆନନ୍ଦ ମନକୁ ଦବ। କାହିଁକି ନା କଳିଯୁଗରେ ମଣିଷ ଅତିଶୟ, ଠାକୁର କହୁଛନ୍ତି ଉତ୍ତମ ଯେ ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଆଦର୍ଶ ଗୃହସ୍ଥ ଧର୍ମ ରହିବା ଦରକାର। ହେଲେ ଗୃହସ୍ଥ ଧର୍ମ ଏବେ ପୁରା ବିଗିଡ଼ି ଗଲାଣି। ଏ କିଛି ଦିନ ତଳେ ଛୋଟିଆ କଥା ଟିକେ କହି ବାଣିକି ବିରାମ ଦେବି। କାହିଁକି ନା 5,000 ଟଙ୍କାର ତେଲ ପୋଡ଼ିକି ମୁଁ ଭଦ୍ରକରୁ ଆସିଛି। ଆଉ ସେଇଥିପାଇଁ ତେଣୁ ବିପଦ ଟିକେ ଅଧିକା କହୁଛି, କ୍ଷମା ଦେବେ ମତେ। ତେଣୁ ମୁଁ ଜଣକ ଗୃହକୁ ମା ଯାଇଥିଲି। ଏବେ ଗୃହସ୍ଥ ଜୀବନ ପୁରା ବିଗିଡ଼ି ଗଲାଣି ମା। ସ୍ୱାମୀ ସ୍ତ୍ରୀ ବସିକି ଖାଉଥିବା ସମୟରେ ହଠାତ୍ ଗୋଟେ ନ୍ୟୁଜରେ ନ୍ୟୁଜ ଦେଲା, ମାନେ ଟିଭିରେ ନ୍ୟୁଜ ଦେଲା ଯେ ଗୋଟିଏ ଅଫିସର ଛାତ ଭୁଷୁଡ଼ି ପଡ଼ିଛି, 10 ଜଣ ଲୋକ ମରିଯାଇଛନ୍ତି। ସ୍ତ୍ରୀ ପ୍ରଥମେ ନ୍ୟୁଜକୁ ଦେଖି ସ୍ୱାମୀ ପାଖକୁ ଗଲା। କହିଲା, "ହେଇଟି, ଇଏ ତ ତମ ଅଫିସ ଆରେ, ତମ ଅଫିସରେ ତ 10 ଜଣ ମରିଯାଇଛନ୍ତି। ଆରେ, ତମେ ତ ଆଜି ଅଫିସ ଯାଇଥିଲ। ଆରେ, କଣ ହେଲା? ଆରେ, ତମର କିଛି ହେଇନି ତ? ସ୍ୱାମୀ କହିଲା, ନାଇଁ ଲୋ, ମୁଁ ତତେ କହିଲି, ତୁ ତ ଜାଣିଛୁ ମୋର ଟିକେ ଖରାପ ଅଭ୍ୟାସ ଅଛି, ମୁଁ ଟିକେ ସିଗାରେଟ ଟାଣେ। ଆଉ ଯେତେବେଳେ ସିଗାରେଟ ଟାଣିବାକୁ ଯାଇଥିଲି, ଏଇ ସମୟରେ ଛାତ ଭୁଷୁଡ଼ିଲା। ଦୈବ ଯୋଗ ମୁଁ ଯେ ସେ ଖରାପ ଅଭ୍ୟାସଟା ନଥାନ୍ତା, ମୁଁ ମରି ଯାଇଥାନ୍ତି। ସିଗାରେଟ ଟାଣିବା ଯୋଗୁଁ ମୁଁ ବଞ୍ଚିଗଲି। ସ୍ତ୍ରୀ ସ୍ୱାମୀର ପିଠିରେ ହାତ ମାରି କହିଲା, ଯାଉ, ଠାକୁର ବଞ୍ଚେଇ ଦେଲେ। ଆଉ ଖାଲି ଠାକୁର ନୁହଁ, ମୁଁ ଯୋଉ ସାବିତ୍ରୀ ବ୍ରତ 500 ଶାଗୁ ଖାଇ ତୁମ ପାଇଁ କରିଛି, ସେଗୁଡାକ କଣ ବୃଥା ପଳେଇବ? ତେଣୁ ସବୁ ମୋରି ପୁଣ୍ୟ ଫଳ। ଯଦି ମୁଁ ବ୍ରତ ନ କରିଥାନ୍ତି, ତମେ କୋଉଠି ବଞ୍ଚିଥାନ୍ତ? ତେଣୁ ଯାଅ, ସେ ସିଗାରେଟ ଟାଣ କି ଯାହା କର, ସବୁ ମୋରି ସାବିତ୍ରୀ ବ୍ରତର କରାମତି। ଯୋଉ କିଲେ ଶାଗୁ ମୁଁ ଆଗରୁ ବତୁରେଇ ଖାଇଛି ବୋଲି ଏତେ କାମ ଦେଇଛି। ତେଣୁ ଏଇ ସମୟରେ ସ୍ୱାମୀ କହିଲେ, ଯାଉ, ଭଲ ତ ପାରୁଛି। କିଛି ସମୟ ଗଲା ମା, ତାପରେ ମା ବଡ ବଡ ଅକ୍ଷରରେ ଟିଭିରେ ମା ଦେଖେଇଲା ଯେ 10 ଜଣ ଯୋଉ ମୃତକଙ୍କ ପରିବାରକୁ ମାନ୍ୟବର ମନ୍ତ୍ରୀ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଆଉ ତାଙ୍କ ପରିବାର ପିଛା ଗୋଟେ ଲେଖା ଚାକିରି ବ୍ୟବସ୍ଥା କରିଛନ୍ତି। ମାଲୋ, ସ୍ତ୍ରୀ ତ ଉଠିଲା, ସ୍ୱାମୀ ଶୋଇଥିଲା। କହିଲା, କେତେ ଥର ମନା କରିଛି ସେ ସିଗାରେଟ ଟାଣିବନି। କାହିଁକି ନା smoking is injurious for the health। ତମେ ବାରମ୍ବାର ଜାଣିନ, ଆର ସାହିର ଟୁକୁନା, ତା ଛାତି କଣା ହେଇଗଲା, ସେମିତି ଅବସ୍ଥା ତମର ହବ। ମନା କରିଛି ସେ ସିଗାରେଟ ଟାଣନା। ସ୍ୱାମୀ ହଠାତ୍ ବୁଝିପାରିଲାନି। କହିଲା, ଆଲୋ, ଏତେ ପ୍ରଶଂସା କରୁଥିଲା, ସିଗାରେଟ ବଞ୍ଚେଇ ଦେଲା ବୋଲି କହୁଥିଲା, ଏତେ ନିନ୍ଦା କଲାଣି କଣ? ଟିଭିକି ଆସି ଅନେଇଲା ବେଳକୁ ବଡ ବଡ ଅକ୍ଷରରେ ଲେଖୁଛି, ମୃତକଙ୍କ ପରିବାର ପିଛା 10 ଲକ୍ଷ ଟଙ୍କା ଆଉ ପରିବାରକୁ ଗୋଟିଏ ଲେଖା ଚାକିରି। ମାଲୋ, ସ୍ୱାମୀ ସେଇଠି ବେହୋସ ହେଇଗଲା, ଆଜି ପର୍ଯ୍ୟନ୍ତ ଉଠି ନାହିଁ। କାହିଁକି ଏ କଥା କହୁଛି? ଉତ୍ତମ ଗୃହସ୍ଥରେ ଆଜି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଭଲ ପାଇବା ନାହିଁ, ଠାକୁରଙ୍କ ପ୍ରତି ପ୍ରେମ ନାହିଁ। ଆମେ ବୁଲିବାକୁ ଯାଉଛେ ଆଜ୍ଞା ସ୍ୱାମୀ ସ୍ତ୍ରୀ, ଠାକୁରଙ୍କ ସେବା କଲା ବେଳକୁ ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ଅଲଗା। ତ ସେଥିପାଇଁ ନିଶ୍ଚିନ୍ତ ଆମ ଗୃହ ସେତେବେଳେ ଆଦର୍ଶ ଗୃହସ୍ଥ ହବ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଆମେ ମିଶି ଠାକୁରଙ୍କ ଭଜନ କୀର୍ତ୍ତନରେ ଲାଗିଯିବା, ଜୀବନ ଉତ୍ସର୍ଗ କରିଦେବା ପ୍ରଭୁ ପ୍ରେମରେ। ସେ ବାଣୀକୁ ନିଶ୍ଚିନ୍ତ ଭାବରେ ମାନିବା। ସମସ୍ତଙ୍କୁ କୋଟି ପ୍ରଣାମ କରୁଛି। ଆଜିର ଦିନଟି ଆନନ୍ଦମୟ ହଉ। ଆପଣଙ୍କୁ ପୁଣି ଥରେ କେତେବେଳେ ଠାକୁର ମହାରାଜ ଚାହିଁଲେ, ସେ ସେବା ଦେଲେ, ନିଶ୍ଚିନ୍ତ ଆପଣ ଖୋଜିଲେ ଅଧମ ନିଶ୍ଚିନ୍ତ ଆସି ପହଞ୍ଚିବ। କହିବାକୁ ଥିଲେ ଅନେକ କଥା, ସମୟ କହିଲାନି ତା ଥା ଥା ଥା, କାହିଁକିନା ଆମେ ସବୁ ସମୟରେ ବନ୍ଧା। ମୁଁ ଯାଉଛି ତୁମକୁ ଛାଡ଼ି, ତୁମେ ପକାଉଥିବ ତ ମନେ। ପୁଣି ବଞ୍ଚିଥିଲେ ଦେଖା ହେବ କେଉଁ ଦିନେ। ଅଧମ ଦିବାକରର ସମସ୍ତ ଗୁରୁ ଭାଇମାନଙ୍କୁ, ଠାକୁରଙ୍କୁ ପ୍ରାଣ କରି ଭଲ ପାଉଥିବା ସମସ୍ତଙ୍କୁ କୋଟି ପ୍ରଣାମ କରୁଛି। ଟିକେ ହୁଳହୁଳି ମା ନିଶ୍ଚିନ୍ତ ଭାବରେ କରନ୍ତୁ। ଯାହା ହଉ, ମୋ ଆସିବା ସାର୍ଥକ ହେଲା, ସମସ୍ତଙ୍କୁ ଦେଖିଲି। ଯାହା ବହୁତ ଦିନ ହେଲାଣି ବାବାଙ୍କୁ, ଆମ ରାଧାବଲ୍ଲଭ ମଠଙ୍କର ମହନ୍ତ ମହାରାଜଙ୍କୁ ଦର୍ଶନ ହେଇନଥିଲା। ଯାହା ହଉ, ଠାକୁରଙ୍କ କୃପା ଯୋଗୁଁ ତାଙ୍କୁ ମଧ୍ୟ ଦର୍ଶନ କଲି ଆଉ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ଦର୍ଶନ କଲି। କାହିଁକି ନା ଠାକୁର ନିଜେ ଲେଖିଛନ୍ତି, ଭକ୍ତ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ। ଠାକୁର ଥିବା ସମୟରେ ଜଣେ ଆଜ୍ଞା କିଏ ଆସିଲା, ପେଟ କଥା ହଉଛି, କିଏ କହୁଛି ମୋର ପିଲା ଛୁଆ ନାହିଁ। ଠାକୁରଙ୍କ ପାଖରେ ଥିବା ଅନ୍ତରଙ୍ଗ ସେବକଟା ଭାରି ବ୍ୟତିବ୍ରସ୍ତ ହେଲା। କହିଲା, ଠାକୁରଙ୍କୁ ଟିକେ ଶୁଆଇ ଦେବନି, ପହଡ଼ କରେଇ ଦଉନ। ଏ କାହାର ପେଟ କଣ ହଉଛି, କାହାର ପିଲା ଛୁଆ ନାହିଁ, କାହାର ଏଇ ସବୁ ବ୍ୟବସ୍ଥା। ଠାକୁର ବ୍ୟସ୍ତ ହେଇ କହିଲେ, ତାହେଲେ ତମେ କାହିଁକି ପାଟି କରୁଛ? ଆରେ, ଏଇ ବାହାନାରେ ତ ଆମେ ଟିକେ ତାଙ୍କୁ ଆଖି ପୁରେଇ ଦେଖିପାରୁଛୁ ଆଉ ଏଇ ବାହାନାରେ ତ ସିଏ ଆମକୁ ଟିକେ ଦେଖିପାରୁଛନ୍ତି। ଏଇ ଦେଖା ଦେଖିର ବାହାନା, ଏଇ ଭଲ ପାଇବା ଥାଉ, କିଛି ତ ବାହାନା ଆମକୁ ଦେଖିବା ପାଇଁ ଦରକାର ନା। ତେଣୁ ବାହାନା ନହେଲେ ଠାକୁରଙ୍କ ସହିତ କୋଉଠି ଅନ୍ତରଙ୍ଗ ଭେଟ ହବ? ନିଶ୍ଚିନ୍ତ ଇଏ ବି ଗୋଟିଏ କଥା କରିବାର ବାହାନା, ଠାକୁରଙ୍କ ସହିତ ଟିକେ ଭେଟ ହେବା ପାଇଁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସମସ୍ତେ